ଓଡ଼ିଶାରେ ଏମିତି ଏକ ସ୍ଥାନ, ଯେଉଁଠି ଗୋଟିଏ କି ଦୁଇଟି ନୁହେଁ, ବରଂ ସାତୋଟି ପାହାଡ଼ ଏକାଠି ମିଶି ଏକ ରହସ୍ୟମୟ ଶଯ୍ୟା ସୃଷ୍ଟି କରିଛନ୍ତି। ଲୋକ ବିଶ୍ୱାସ ଅନୁସାରେ ଏଠାରେ ପ୍ରଭୁ ଶ୍ରୀରାମ ନିଜ ବନବାସର କିଛି ସମୟ କାଟିଥିଲେ ଏବଂ ପାଣ୍ଡବମାନେ ଅଜ୍ଞାତବାସ ସମୟରେ ଲୁଚିଥିଲେ। କିନ୍ତୁ ଏହି ଘନ ଜଙ୍ଗଲ ଭିତରେ ଆଜି ବି କେଉଁ ରହସ୍ୟ ଲୁଚି ରହିଛି? କେମିତି ଆପଣ ମାତ୍ର କମ୍ ବଜେଟରେ ଏହି ସ୍ଥାନକୁ ଆସି ସ୍ୱର୍ଗର ଅନୁଭୂତି ନେଇପାରିବେ? ଆଜିର ଏହି ଭିଡ଼ିଓରେ ଆପଣମାନେ ଏହି ସପ୍ତଶଯ୍ୟାର କୋଣ ଅନୁକୋଣରେ ବୁଲିବା ସହ ଏହାର ସମ୍ପୂର୍ଣ୍ଣ ବିବରଣୀ ଆପଣମାନେ ସବୁକିଛି ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷ ଆଡ଼କୁ ଏମିତି ଏକ ସ୍ଥାନ ଦେଖେଇବି, ଯାହା ଆପଣଙ୍କର ହୋସ୍ ମଧ୍ୟ ଉଡ଼ାଇଦେବ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ଓଡ଼ିଶାର ହୃଦୟ କୁହାଯାଉଥିବା ଢେଙ୍କାନାଳ ଜିଲ୍ଲାର ସବୁଠାରୁ ପ୍ରସିଦ୍ଧ ଏବଂ ସୁନ୍ଦର ହିଲ୍ ଷ୍ଟେସନ ଓ ଆଧ୍ୟାତ୍ମିକ ପୀଠ ସପ୍ତଶଯ୍ୟାକୁ। ଢେଙ୍କାନାଳ ସହରଠାରୁ ମାତ୍ର 11 କିଲୋମିଟର ଦୂରରେ ଅବସ୍ଥିତ ଏହି ସ୍ଥାନଟି ପ୍ରକୃତି ପ୍ରେମୀ, ଧାର୍ମିକ ଯାତ୍ରୀ ଏବଂ ଟ୍ରେକିଂ କରୁଥିବା ଯୁବପିଢ଼ିଙ୍କ ପାଇଁ ଏକ ସ୍ୱର୍ଗ ସଦୃଶ। ଏଠାକାର ଶାନ୍ତ ପରିବେଶ, ଚାରିଆଡ଼େ ଘେରି ରହିଥିବା ସବୁଜ ଜଙ୍ଗଲ ଏବଂ ପାହାଡ଼ରୁ ବହି ଆସୁଥିବା ଥଣ୍ଡା ପାଣିର ଝରଣା ଆପଣଙ୍କ ମନକୁ ଏକ ଅଲଗା ପ୍ରକାରର ଶାନ୍ତି ଦେବ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ସ୍ଥାନର ନାମ ସପ୍ତଶଯ୍ୟା କାହିଁକି ରଖାଗଲା ଏବଂ ଏହାର ପୁରାଣ କଥା କ'ଣ ରହିଛି। ଲୋକ କଥା ଅନୁସାରେ ଏଠାରେ ସପ୍ତ ଋଷି ବା ସାତ ଜଣ ମହାନ ଋଷିଙ୍କର ଆଶ୍ରମ ଥିଲା, ଯେଉଁଥିପାଇଁ ଏହାକୁ ସାତଟି ଶଯ୍ୟା ବା ସପ୍ତଶଯ୍ୟା କୁହାଯାଏ। ଅନ୍ୟ ଏକ ପ୍ରଧାନ ପୌରାଣିକ କଥା ଅନୁସାରେ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ମାତା ସୀତା ଏବଂ ଲକ୍ଷ୍ମଣଙ୍କ ସହ ବନବାସ ସମୟରେ ଏହି ମନୋରମ ପାହାଡ଼ରେ 7 ଦିନ ଅତିବାହିତ କରିଥିଲେ। କେବଳ ସେତିକି ନୁହେଁ, ଦ୍ୱାପର ଯୁଗରେ ମହାଭାରତରେ ପାଣ୍ଡବମାନେ ମଧ୍ୟ ନିଜର 12 ବର୍ଷର ବନବାସ ଏବଂ ଏକ ବର୍ଷର ଗୁପ୍ତବାସ ବା ଅଜ୍ଞାତବାସ ସମୟରେ ଏହି ପାହାଡ଼ ଗୁମ୍ଫାମାନଙ୍କରେ ଆଶ୍ରୟ ନେଉଥିଲେ। ଏହି ସମସ୍ତ ଗୌରବମୟ ଇତିହାସ ଏହି ସ୍ଥାନକୁ ଓଡ଼ିଶାର ଏକ ମହାନ ଐତିହ୍ୟରେ ପରିଣତ କରିଛି। ଆପଣ ଯେତେବେଳେ ଏହି ପାହାଡ଼ର ଉପରକୁ ପ୍ରାୟ 900 ଫୁଟ ଉଚ୍ଚତାକୁ ଆସିବେ, ସେଠାରେ ଦେଖିବାକୁ ପାଇବେ ସୁନ୍ଦର ଶ୍ରୀ ରଘୁନାଥଜୀ ମନ୍ଦିର, ଯାହା ଢେଙ୍କାନାଳର ତତ୍କାଳୀନ ରାଣୀ ରତ୍ନପ୍ରଭା ଦେବୀ ନିର୍ମାଣ କରିଥିଲେ। ଏଠାରେ ପ୍ରଭୁ ରାମ, ଲକ୍ଷ୍ମଣ ଏବଂ ସୀତା ପୂଜା ପାଉଛନ୍ତି। ଏହାଛଡ଼ା 1968 ମସିହାରେ ସ୍ଥାପିତ ହୋଇଥିବା ସପ୍ତେଶ୍ୱର ମହାଦେବ ମନ୍ଦିର ମଧ୍ୟ ଏଠାରେ ଅଛି, ଯେଉଁଠି ପ୍ରଭୁ ଶିବଙ୍କ ସହ ମା ଅନ୍ନପୂର୍ଣ୍ଣା ଏବଂ ନବଗ୍ରହ ମଧ୍ୟ ପୂଜା ପାଉଛନ୍ତି। ପାଖରେ ଥିବା ବିଶାଳ ମା କାଳୀଙ୍କ ମୂର୍ତ୍ତି ଆପଣଙ୍କ ଭିତରେ ଏକ ଭକ୍ତିଭାବ ଜାଗ୍ରତ କରିବ। ସବୁଠାରୁ ଆକର୍ଷଣୀୟ ଜିନିଷ ହେଉଛି ମନ୍ଦିର ପାଖ ଦେଇ ବହି ଯାଉଥିବା ବାରମାସୀ ପ୍ରାକୃତିକ ଝରଣା, ଯାହାର ପବିତ୍ର ଜଳରେ ହାତ ଓ ମୁହଁ ଧୋଇଲେ ଆପଣଙ୍କର ସବୁ କ୍ଳାନ୍ତି ମଧ୍ୟ ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଜାଣିବା ଆପଣ ଏଠାକୁ କେମିତି ପହଞ୍ଚିବେ। ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ତେବେ ଆପଣଙ୍କୁ ଏନ୍ଏଚ୍ 16 ଏବଂ ଏନ୍ଏଚ୍ 55 ଦେଇ କଟକ ଢେଙ୍କାନାଳ ରାସ୍ତାରେ ପ୍ରାୟ 83 କିଲୋମିଟର ଦୂରତା ଅତିକ୍ରମ କରିବାକୁ ପଡ଼ିବ, ଯାହା ପ୍ରାୟ ଅଢ଼େଇ ଘଣ୍ଟାର ସମୟ ଆପଣଙ୍କୁ ଲାଗିବ। ଏହାର ନିକଟତମ ରେଳ ଷ୍ଟେସନ ହେଉଛି ଢେଙ୍କାନାଳ ରେଳ ଷ୍ଟେସନ, ଯେଉଁଠାରୁ ସପ୍ତଶଯ୍ୟା ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ। ଆପଣ ସେଠାରୁ ଅଟୋ କିମ୍ବା ଟ୍ୟାକ୍ସି କରି ସହଜରେ ଆସିପାରିବେ। ଆଉ ମଧ୍ୟ ଯଦି ଆପଣ ଫ୍ଲାଇଟ୍ରେ ଆସୁଛନ୍ତି, ତେବେ ନିକଟତମ ବିମାନ ବନ୍ଦର ହେଉଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର। ନିଜ ଗାଡ଼ି କିମ୍ବା ବାଇକ୍ରେ ଆସିବା ପାଇଁ ଆପଣ ଢେଙ୍କାନାଳ ବାଇପାସରୁ ସପ୍ତଶଯ୍ୟା ରୋଡ ଧରି ସିଧା ପାହାଡ଼ ଉପରକୁ ମଧ୍ୟ ଆସିପାରିବେ। ସପ୍ତଶଯ୍ୟା ଆସିବା ପାଇଁ ଅକ୍ଟୋବର ମାସରୁ ମାର୍ଚ୍ଚ ମାସ, ଅର୍ଥାତ୍ ଶୀତ ଦିନ ସବୁଠାରୁ ଉତ୍ତମ ସମୟ। ଏହି ସମୟରେ ପାଣିପାଗ ବହୁତ ସୁନ୍ଦର ଥାଏ ଏବଂ ପିକନିକ୍ କରିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ହୁଏ। ଯଦି ଆପଣ ପ୍ରକୃତିରେ ପୁରା ସବୁଜ ରୂପ ଦେଖିବାକୁ ଚାହୁଁଛନ୍ତି, ତେବେ ବର୍ଷା ଦିନେ ମଧ୍ୟ ଆସିପାରିବେ, ଯେତେବେଳେ ଝରଣାରେ ପ୍ରଚୁର ପାଣି ଥାଏ। ଏହାଛଡ଼ା ପ୍ରତିବର୍ଷ ମାର୍ଚ୍ଚ ଏପ୍ରିଲ ମାସରେ ହେଉଥିବା ରାମନବମୀ ଯାତ୍ରା ସମୟରେ ଏଠାରେ ବହୁତ ବଡ଼ ମେଳା ମଧ୍ୟ ଅନୁଷ୍ଠିତ ହୁଏ। ଏଠାକାର କିଛି ନିୟମ ବିଷୟରେ କହିବାକୁ ଗଲେ, ଏଠାକୁ ପ୍ରବେଶ କରିବା ପାଇଁ ବ୍ୟକ୍ତିଗତ ଏଣ୍ଟ୍ରି ଫି ପାଇଁ 20 ଟଙ୍କା ରହିଥାଏ। ପାର୍କିଂ ପାଇଁ ଦୁଇ ଚକିଆ ଯାନ ନିମନ୍ତେ 10ରୁ 20 ଟଙ୍କା ମଧ୍ୟ ଥାଏ ଏବଂ ଚାରି ଚକିଆ ଯାନ ପାଇଁ 30ରୁ 50 ଟଙ୍କା ପର୍ଯ୍ୟନ୍ତ ଚାର୍ଜ ଦେବାକୁ ଏଠାରେ ପଡ଼େ। ମନ୍ଦିର ସକାଳ 8ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରହେ। କିନ୍ତୁ ଏଠାରେ ଏକ ଜରୁରୀ ସତର୍କତା ମନେ ରଖନ୍ତୁ। ଏହି ଜଙ୍ଗଲରେ ପ୍ରଚୁର ପରିମାଣରେ ମାଙ୍କଡ଼ ଅଛନ୍ତି। ତେଣୁ ନିଜ ବ୍ୟାଗ୍, ମୋବାଇଲ ଏବଂ ପୂଜା ସାମଗ୍ରୀକୁ ସାବଧାନତାର ସହ ରଖନ୍ତୁ ଏବଂ ମନ୍ଦିର ଭିତରେ ଫଟୋଗ୍ରାଫି ନିୟମ ମଧ୍ୟ ପାଳନ କରନ୍ତୁ। ଖାଇବା ପାଇଁ ମନ୍ଦିର ନିକଟରେ ଛୋଟ ଛୋଟ ଦୋକାନ ଅଛି, ଯେଉଁଠି ଆପଣ ଅନ୍ନପ୍ରସାଦ କିମ୍ବା ଶୁଖିଲା ଭୋଗ ପାଇପାରିବେ। ଯଦି ଆପଣ ବନ୍ଧୁମାନଙ୍କ ସହ ପିକନିକ୍ କରିବାକୁ ଚାହାନ୍ତି, ତେବେ ନିଜ ସାଙ୍ଗରେ ରୋଷେଇ ସାମଗ୍ରୀ ନେଇ ସ୍ପେଶାଲ ପିକନିକ୍ ସ୍ପଟରେ ମଧ୍ୟ ରୋଷେଇ କରିପାରିବେ। ରହିବା ପାଇଁ ଏଠାରେ ସରକାରଙ୍କ ତରଫରୁ ବହୁତ ସୁନ୍ଦର ସପ୍ତଶଯ୍ୟା ପ୍ରକୃତି ଶିବିର ବା ଇକୋ ଟୁରିଜମ ନେଚର କ୍ୟାମ୍ପ ଅଛି, ଯେଉଁଠି ଆରାମଦାୟକ ବାଉଁଶ ତିଆରି କଟେଜ ମଧ୍ୟ ରହିଛି। ରାତ୍ରି ରହଣି ଖର୍ଚ୍ଚ ଖାଇବା ସହ ଆପଣଙ୍କୁ 1500ରୁ 2500 ଟଙ୍କା ଭିତରେ ମଧ୍ୟ ଆସିଯାଇଥାଏ। ବଜେଟ କଥା କହିବାକୁ ହେଲେ, ଯଦି ଆପଣ କେବଳ ଦିନିକିଆ ବୁଲିବାକୁ ଆସୁଛନ୍ତି, ତେବେ 500ରୁ 1000 ଟଙ୍କା ଭିତରେ ଜଣେ ବ୍ୟକ୍ତି ସହଜରେ ମଧ୍ୟ ବୁଲି ପାରିବେ। ଯଦି ଆପଣ ସପ୍ତଶଯ୍ୟା ଆସୁଛନ୍ତି, ତେବେ ଏହା ପାଖାପାଖି ଥିବା ଆଉ କିଛି ପ୍ରସିଦ୍ଧ ସ୍ଥାନ ଜମାରୁ ମଧ୍ୟ ମିସ୍ କରିବେ ନାହିଁ, ଯେମିତିକି ଓଡ଼ିଶାର କୈଳାସ କୁହାଯାଉଥିବା କପିଳାସ ଚନ୍ଦ୍ରଶେଖର ମନ୍ଦିର, ମହିମା ଧର୍ମର ବିଶ୍ୱ ପ୍ରସିଦ୍ଧ ମୁଖ୍ୟ ପୀଠ ଜୋରନ୍ଦା ଗାଦି ଏବଂ ଇତିହାସ ପ୍ରେମୀଙ୍କ ପାଇଁ ସୁନ୍ଦର ରାଜକୀୟ ଢେଙ୍କାନାଳ ରାଜପ୍ରାସାଦ। ମୋର ବ୍ୟକ୍ତିଗତ ଅନୁଭୂତି ଅନୁସାରେ, ଯଦି ଆପଣ ସହରର କୋଳାହଳରୁ ଦୂରେଇ ଶାନ୍ତିରେ ଦିନଟିଏ କାଟିବାକୁ ଚାହୁଁଛନ୍ତି, ତେବେ ସପ୍ତଶଯ୍ୟା ଆପଣଙ୍କ ପାଇଁ ସବୁଠାରୁ ବେଷ୍ଟ ସ୍ଥାନ ହେବ। ଏଠାରେ ଭଲ ଭାବେ ବୁଲିବା ପାଇଁ ଆପଣଙ୍କ ହାତରେ ଅତି କମରେ 3ରୁ 4 ଘଣ୍ଟା ସମୟ ଥିବା ଦରକାର। ପରିବାର ଏବଂ ସାଙ୍ଗମାନଙ୍କ ସହ ଏକାଠି ବୁଲିବା ପାଇଁ ଏହା ଏକ ପ୍ରସିଦ୍ଧ ସ୍ଥାନ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣ କେବେ ସପ୍ତଶଯ୍ୟା ଆସୁଛନ୍ତି, ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।